ମধ্যରେ ବସିକି ରହିବୁ ତତେ କେମିତି ଲାଗିବ? ବାସ୍ ମୋ ଜଗା ସେମିତି ଦେଉଳ ଭିତରେ 24 ଘଣ୍ଟା ବସିକି ରହୁଛି। ତାଙ୍କୁ କଣ ଅଣନିଶ୍ୱାସୀ ଲାଗୁନଥିବ ନା ବିରକ୍ତି ଲାଗୁନଥିବ? ଆଗ ମା ମଣିଷ ଆଉ ଦେବତା ଭିତରେ ଫରକ କଣ ଯେ? ଜୀବନ ଅଛି ହେଲେ ତାର କଣ ଜୀବନ ଅଛି? କଣ କହିଲୁ ଜଗାର ଜୀବନ ନାହିଁ? ଆଚ୍ଛା ଯଦି ମୋ ଜଗାର ଜୀବନ ନାହିଁ ତାହେଲେ ତମେ ମାନେ ତାକୁ ଡାକୁଛ କାହିଁକି? ସଞ୍ଜ ସକାଳେ ତା ପାଖରେ ଯାଇ କାହିଁ ମୁଣ୍ଡିଆ ମାରୁଛ, ଅଧିଆ ପଡୁଛ? ନା, ଜଗନ୍ନାଥଙ୍କୁ ନେଇ ପ୍ରଶ୍ନ କରାଯାଏନି। ଜଗାର ଜୀବନ ଅଛି, ଜୀବନ ଅଛି ମୋ ଜଗାର। ଆମେ ଖାଉଛେ, ସେ ବି ଖାଉଛେ। ଅଳ୍ପ